ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 5 ଗୋଟି ବିଧାନସଭା ମଣ୍ଡଳୀରୁ 4 ଗୋଟି ବିଧାନସଭା ମଣ୍ଡଳୀର ନାମାଙ୍କନ ପତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇଯାଇଛି। ସେଗୁଡ଼ିକ ହେଲା ଭବାନୀପାଟଣା ବିଧାନସଭା ମଣ୍ଡଳୀରୁ ଲଳିତା ନାୟକ, ଜୁନାଗଡ଼ ବିଧାନସଭା ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାନସଭା ମଣ୍ଡଳୀରୁ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଓ ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀରୁ ପ୍ରଦୀପ କୁମାର ଦେଶାରୀ। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର 5 ଗୋଟି ବିଧାନସଭା ମଣ୍ଡଳୀରୁ 4 ଗୋଟି ବିଧାନସଭା ମଣ୍ଡଳୀର ନାମାଙ୍କନ ପାଇଁ ପ୍ରାର୍ଥୀ ଘୋଷଣା ତାଲିକା। କିନ୍ତୁ ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 5 ଗୋଟି ବିଧାନସଭା ମଣ୍ଡଳୀରୁ 4 ଗୋଟି ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ଚୟନ କାର୍ଯ୍ୟ ଶେଷ ହୋଇଯାଇଛି, ହେଲେ ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଯାଇଛି, ସେଇଟା ହେଉଛି ନର୍ଲା ନିର୍ବାଚନ ମଣ୍ଡଳୀ। ତାହେଲେ କ'ଣ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ରାଜ୍ୟ ସଭାପତି ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନେତାଙ୍କୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇପାରନ୍ତି କି? ନର୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଯେଉଁ ଆପତ୍ତି ରହିଥିଲା, ସ୍ଥାନୀୟ ନେତାକୁ ନେଇ ତାହା ପୂରଣ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ? ନର୍ଲା ନିର୍ବାଚନ ମଣ୍ଡଳୀ ଉପରେ ଏକାଧିକ ସ୍ଥାନୀୟ ନେତା ଓ ଏକାଧିକ ଆମଦାନୀ ନେତାମାନଙ୍କର ଟିକଟ ପାଇଁ ଆଶା ରହିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଜନସାଧାରଣଙ୍କ ଭିତରେ। ତେଣୁ କାହାର ହେବ ନର୍ଲା ନିର୍ବାଚନ ମଣ୍ଡଳୀ ଦେଖିବାକୁ ଚାହିଁ ରହିଛନ୍ତି ଜନତା। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।